ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସାଉଥ୍ ଓଡ଼ିଶାର ଏକ ଉପମା ରେସିପି, ଯେଉଁଟାକି ଖଟା ମିଠା ସୁଜି ଉପମା। ଆପଣମାନେ ବହୁତ ପ୍ରକାର ଉପମା ଖାଇଥିବେ, ଏହି ଉପମା ଥରେ କରନ୍ତୁ, ଦେଖିବେ ଏହାର ଟେଷ୍ଟ ଡିଫରେନ୍ସ ଆସିବ। ଯେହେତୁ ଏଥିରେ ବିରି, ବୁଟ ଡାଲି, ଟମାଟୋ ଅଧିକା ପଡ଼ୁଛି, ଚିନି ବି ପଡ଼ୁଛି, ଭୁଷଙ୍ଗ ପତ୍ର ପଡ଼ୁଛି, ଖଟା ମିଠାର ସ୍ୱାଦ ପାଇପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଖଟା ମିଠା ଉପମା, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ସୁଜି ଗୋଟେ ଗିନା ନେଇଛି, ଟମାଟୋ ଦୁଇଟା ନେଇଛି, ଏହି ଉପମାରେ ଟମାଟୋ ଅଧିକା ପଡ଼ିଥାଏ, ପିଆଜ ଗୋଟେ ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି, ଗ୍ରୀନ୍ ମଟର ହାଫ୍ ଗିନା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିନି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ କପ୍ ସୁଜି ନେଇଛି, 2 କପ୍ ସେଥିପାଇଁ ପାଣି ନେଇଛି, ଦେଶୀ ଘିଅ, କଞ୍ଚା ଲଙ୍କା 4ଟା ନେଇଛି, ମଝିରେ ଏଭଳି ଫାଳ କରି ନେଇଛି, ଭୁଷଙ୍ଗ ପତ୍ର, ବୁଟ ଡାଲି, ବିରି ଡାଲି, ଜିରା, ସୋରିଷ, ସବୁଥିରେ ମୁଁ ହାଫ୍ ଚାମଚ ନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ମୁଁ ସୁଜିକି ସେଥିରେ ଏଭଳି ଶୁଖିଲା ଭାଜି ନେଉଛି। ଦେଖନ୍ତୁ ଏବେ ଆମର ସୁଜି ଭଲସେ ଭାଜି ହୋଇଗଲାଣି, ସୁଜିର କଲର୍ ଚେଞ୍ଜ ହୋଇଗଲାଣି, ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ ଦେଶୀ ଘିଅ 1 ଚାମଚ ଦେଇଦେବା। ଏବେ ତ ଆମର ଘିଅ ଗରମ ହୋଇଗଲାଣି, ଏବେ ଆମେ ଏସବୁକୁ ଦେଇଦେବା, ଜିରା, ସୋରିଷ, ବୁଟ ଡାଲି, ବିରିକୁ ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା ଭୁଷଙ୍ଗ ପତ୍ର ଦେଇଦେବା, କଟା ପିଆଜ ଦେଇଦେବା, ଏବେ ପିଆଜକୁ ହାଲକା ଭାଜି ନେବା। ବର୍ତ୍ତମାନ ପିଆଜ ଆମର ଭାଜି ହୋଇଗଲାଣି, ଏବେ କଟା ଟମାଟୋ ଦେଇଦେବା। ଟମାଟୋ ଟିକେ ଭାଜି ହୋଇଗଲା ପରେ ଗ୍ରୀନ୍ ମଟର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ମଟର ସିଝିବା ପାଇଁ ଏବେ 3-4 ମିନିଟ୍ ଏଇଭଳି ଧିମା ଆଞ୍ଚରେ ରଖିଦେବା। ଦେଖନ୍ତୁ ଏବେ ଏସବୁ ଭଲସେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ 1 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ ଏବେ ଆମର ପାଣି ଭଲ ଭାବେ ଫୁଟି ଆସିଲାଣି, ଟମାଟୋ, ଗ୍ରୀନ୍ ମଟର ବି ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ଆମେ ସୁଜିକୁ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଚିନି ଦେଇଦେବା, ଦେଖନ୍ତୁ ଏବେ ଆମର ଖଟା ମିଠା ସୁଜି ଉପମା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମେ ଗୋଟେ ବାଉଲ୍କୁ ଖୋଲି ନେବା, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା
साउथ ओडिशा रा खट्टा मीठा उपमा जहाँ को खाइबा को देला बेले ए भली सजे किना देबे बहुत सुंदर लागिवो। ए उपमा खाइबा पे बहुत टेस्टी लागि थे। जदि आपण मन को ए उपमा रेसिपी भलो लागि छि लाइक शेयर कमेंट करंतु। जदि मो रोसे सर्वप्रथमे देखिवा को चाहुं चंती सब्सक्राइब करंतु। धन्यवाद।